ଏଇ ଯେଉଁ ଖରା ଗରମରେ ଯେଉଁ ବିତବିତା ଲାଗୁଛି, ତାପରେ କିଛି ତ ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଆଜି ଚାଲ ବନେଇବା ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆମ୍ବ, ପାଚିଲା ଆମ୍ବ ତ ବହୁତ ଗୁଡ଼ିଏ ମିଳିଲାଣି, ଆଉ ଏ ପାଚିଲା ଆମ୍ବ ବି ଆଉ ଖାଇବାକୁ ଭଲ ଲାଗୁନି। ତେଣୁ ଆମ୍ବର ଗୋଟେ ଆଇସ୍କ୍ରିମ୍ ବନେଇବା। ସେଥିପାଇଁ ଆମ୍ବକୁ ଏମିତି ମିଠା ମିଠା ଆମ୍ବକୁ ଏମିତି ସବୁ ମୁଁ କାଟିନେଲି। କାଟିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ଏଥିରେ ମିଠା ଲାଗିବା ପାଇଁ ଆଉ ଚିନି 2 ଚାମଚ ଦେଲି। ତାପରେ କ୍ଷୀରକୁ ପୁରା ମୁଁ ଭଲସେ ଫୁଟେଇ ଦେଇଥିଲି, ଆଉ କ୍ଷୀର ତା ସାଙ୍ଗରେ ଟିକେ ମିଲ୍କ ମେଡ଼୍ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଏମିତି ଗୋଟେ କାଚ କଣ୍ଟେନରରେ ଏମିତି ତାପରେ ତାକୁ ଦେଇଦେବା। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ଦେଇକି ତାକୁ ପୁରା ଭଲ ଭାବରେ କଭର୍ କରିଦେଇକି ତାକୁ ଫ୍ରିଜରେ ରଖିଦେବା 7-8 ଘଣ୍ଟା ପାଇଁ। ତାପରେ ରେଡ଼ି ହେଇଯିବ ଆମର ମ୍ୟାଙ୍ଗୋ ଆଇସ୍କ୍ରିମ୍। ଫ୍ରିଜରୁ କାଢ଼ି ଆଣିଲା ପରେ ଏଇ ଯେ ଦେଖନ୍ତୁ କେମିତି ହେଇଛି। ମୋ ପୁଅ କହିଲା ସିଏ ତାର ଖୋଲିବ ବୋଲି, ହଁ, ଓପନ୍ କରିବ ବୋଲି। ମୁଁ କହିଲି ହଉ ଠିକ୍ ଅଛି, କର। ସେ ତାର ଖୋଲିଲା। ତାପରେ ହେଠୁ କହିଲା, ମୁଁ ଫାଷ୍ଟ ଆଇସ୍କ୍ରିମ୍ ଖାଇବି ମା, ମୋତେ ଫାଷ୍ଟ ସର୍ଭ କରିବୁ। ତ ତାକୁ ମୁଁ ଫାଷ୍ଟରେ ଆଇସ୍କ୍ରିମ୍ ଦେଇଦେଲି ଖାଇବା ପାଇଁ। ସେ ଖାଇକି ଦେଖ କେମିତି ମୁହଁ କରୁଛି ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ, ବଢ଼ିଆ ହେଇଥିଲା ଆଇସ୍କ୍ରିମ୍ଟା ପୁରା। ସେ ଏବେ ଖାଇବ। ଖାଇକି କହୁଛି, ହସୁଛି ସେ। ମୋ କହିଲା, ମୋତେ ଫାଷ୍ଟ ଦେବୁ ଆଇସ୍କ୍ରିମ୍ ଖାଇବା ପାଇଁ, ମୁଁ ଫାଷ୍ଟ ଖାଇବି। ଓହୋ, କି ଖୁସି! ଆମ୍ବ ଆଇସ୍କ୍ରିମ୍ ଖାଇବ ବୋଲି ସେ 4 ଦିନ ହେଲାଣି ମୋ ପଛରେ ଲାଗିଛି। ଏମିତି ବନାନ୍ତୁ ଆଇସ୍କ୍ରିମ୍ ଆଉ ଘରେ ଖାଆନ୍ତୁ। Thank you.